फ्रेंड्स मुँ राखी मोर नुआ ब्लॉग को आपण मानको स्वागत जनाउछि। आज होउछि वुमेन्स डे, तो आपण समस्त को हैप्पी वुमेन्स डे। तो चलतु टाइम आसिक बाजिगलानी 11टा। आज वुमेन्स डे रे दिवर आनी टिफिन बना है ना आलुदम दहीबरा, तो चलतु खाई नवा तापर काम आरंभ करवा। तो खाइबा दहीबरा देखत पर कटा चलती कलरा कलरा कटा हूँ ये भात बस पखाड़ हम आठ बैग भर्ता हम बोली बैग पोड़ा चलती शाग धोईक रखाई डाली भिजिक रखाई मानने बुट डाली गोटे तरकारीटे हम। तो चलत जल्दी जल्दी बन नवा तरकारी कथा हवा। तो आज गोटे बढ़िया रेसीपीटे या कखारु पपेया आ बुट डाली पक गए बढ़िया तरकारीटे बनवा तापी कौन कौन दरकार मुझे आपन को आगे कहीदे। तो पपेया घाट बनवाई मुझे टमाटो नहीं गोटे बड़ टमाटो किसी पिज गोटे बड़ पिज को छोटिया छोटिया खंड करके रखी अदा रसुण पेस्ट एति देवी एति देवी अदा रसुण पेस्ट बुट डाली तेल हलदी गुंड लंका गुंड। तो आम एम गोटे प्रेसर कुकर बसई नहीं कि तेल पकेवा कि जीरा पकई नवा। तो जीरा को भल भाव फुटापी छाड़द से काटिक रखा पिज पकईदे और गोल्डन ब्राउन हवा पर्यंत भाजी नवा। अदा रसुण पेस्ट पकईदेवि हाफ टी स्पून लंका गुंड हाफ टी स्पून हलदी गुंड और काटिक रखी टमाटो को पकईदे और भल भाव कषि ने। तो ये से पर गुड़ाक पकईदेवि कसी नवा स्वाद अनुजाई लुण पकईने अल्प पा दे। तो आपन को जो पा थी तो देवे मोर टे पा सुखी जाता तो मुझे अल्प पा दे मसला लग नजी ढाकुणी लगेद आगे को छाड़ी दबा दुई रु तीन टी सीटी मारे पर्यंत सीटी बाहर सरानी देखने से सीझी कि ना। तो आम परफेक्ट सीझी जा देखु आम घाटी घाटी नवा। तो ये गरम मसला पकईदे गैस फ्लेम लो रखे आमती नाड़ी ने जी आप धनिया पतर थी धनिया पतर भी पकेबे मो पाखे ना तो से मुझे पकई ना। आ देखो यार कलर बहुत सुंदर पूरा परफेक्ट घाट हो गैस ऑफ कर दबा करदे गोटे जगह को बाहर कर ना। तो आम परफेक्ट रहा यार कलर बहुत सुंदर आरे घरे ट्राए कर देखु बनातु आउ खाला मुझे कह यार टेस्ट कमती तो रेडी होगा देखूँ बहुत बढ़िया कलर आहुत गरम भी होगापी बसगली आज पखा शाग भजा बड़ी बैगन भर्ता कलरा भजा आ घाट पाटर जगह ना कलरा भजा मुझे खाए ना मतलब बहुत पिता लगे बैगन भर्ता मुझे खाएन मुझे किसी खाएन मत ब्रेकफास्ट अधिका हो लंच ना भी चल लंच भात तो खाइबा मत के इच्छा है मोर मुढ़ी भल तो मुझे भल। तो पखाड़ तो मैंने केत मैं पखा मछ भजा मतलब पखाड़ खाने इच्छा है
ଆମେ ଭଲ ଲାଗେ ଶାଗ ହେଲେ ଆଜି ଶାଗ ହେଇଛି ବୋଲି ବସିଛି ତ ଖାଇନି ଖାଇ ପୁଣି କଥା ହେବା ଖାଇବା ବେଳେ କଥା ହୁଅନ୍ତିନି ନା ମୋର ଖାଇବା ସରିଲା ଆମେ ବସିକି କ'ଣ କରୁଛେ ଆମେ ବସିକି ଟିଭିରେ ଦେଖୁଛେ ମୋର ବ୍ଲଗ୍ ଭିଡ଼ିଓ କାଲିର ବ୍ଲଗ୍ ବହୁତ ସାନ ହୋଇଥିଲା ଆଉ ମୋ ଦେହ ଇଞ୍ଜେକ୍ସନ୍ ନେଇଥିଲି ମୋତେ ଭଲ ଲାଗୁନଥିଲା ସେଥିପାଇଁ ଆମେ ଭିଡ଼ିଓ ସୁଟ୍ ବି କରିପାରିନି ଆଉ ହାତ ପେନ୍ ହେଉଥିଲା ହାତରେ ଫୋନ୍ ଧରିକି କରିବାଟା ସମ୍ଭବ ତ ହାତ ମାନେ ଏମିତି ଟେକିକି ରଖିଲା ବେଳକୁ ଇଏ ହେଉଥିଲା ହାତରେ କିଛି ଏମିତି ପ୍ରେସର୍ ଦେଇ ହେଉନଥିଲା ମାମାକୁ ବି ଏମିତି ଧରିପାରୁନଥିଲି ତ ଆଉ ମାମା ବି ଖାଇସାରିଲାନି ମୁଁ ବି ଖାଇସାରିଲିନି ଦେଖନ୍ତୁ ମାମା ଏଠି ବସି ଖେଳୁଛି ପୁରୁଣା ମୋବାଇଲ୍ ଧରିକି ସେଥିରେ ଆଉ କିଛି ନାହିଁ କିନ୍ତୁ ସେ ଧରିକି ଖେଳୁଛି ତ ଏଠି ଆମର ଭିଡ଼ିଓ ଚାଲିଛି ଆମେ ଦେଖୁଛେ ସେଇଟା ବସିକି ମାମାର କାଲି ଖେଳୁଥିଲା ଯେ ଡେଡ଼ି ଧରିକି ଆମେ ସେଇଟା ଦେଖୁଛେ ଆଉ ଏଠି ଆଜି ବି ହାତ ଟିକେ ଟିକେ ପେନ୍ ଅଛି କାହିଁକିନା ଏ ହାତର ଅଧିକା ଟାଇମ୍ ଫୋନ୍ ଇଏ କଲା ବେଳକୁ ବଥା ହେଉଛି ମାନେ ଏଇଟା ଟିକେ ପେନ୍ ହେଉଛି ପେନ୍ କ'ଣ ମାନେ ହାତ ଉଠେଇଲା ବେଳକୁ ଟିକେ ବଥା ହେଉଥିଲା ଏବେ ଟିକେ କମିଯାଇଛି ଆଉ ଏମିତି ଟିକେ ଭାବୁଛି ଆଉ ତ ଶୋଇ ତ ହେବନି କାହିଁକି ନା ମାମା ଏବେ ଉଠିଲା 12:30ରୁ ପୁରା 4:00 ଯାଏ ପାଖାପାଖି ଯାଏଁ ଶୋଇଥିଲା ତ ସାର୍ ଆଜି ଖାଇନଥିଲେ ଆମେ ସବୁ ଖାଇଲେ ଆଜି ତ ଏତେ ମୁଁ ଦହିବରା ଆଳୁଦମ ଖାଇଥିଲି ଯେ ପୁରା ମନ ଶାନ୍ତି ହେଲା ଆଜି ଦିଅର ପୁଣି ଓମେନ୍ସ ଡେର ଆମକୁ ସବୁ ଏଗୁଡ଼ାକ ସବୁ ଖାଇବା ପାଇଁ ଦେଲେ ଆଣିକି ତ ସେ କହିଲେ ସବୁଦିନ ତମେ ବ୍ରେକଫାଷ୍ଟ ଏକା ବନାହଉଛି ଖିଆହେଉଛି ଘରେ ସବୁଦିନ କାମ କରୁଛ ତ ଆଉ ଆଜି ମୁଁ ଟିଫିନ୍ ଆଣୁଛି ସମସ୍ତେ ଖାଉ ତ ଏଥିପାଇଁ ସିଏ ଆଣିଲେ ଆଜି ଆମ ଦିଅର ବହୁତ ମାନେ ବୁଝନ୍ତି ଦୁଃଖଟା ବୁଝନ୍ତି ସେ ମାନେ କ'ଣ ହେଲେ କି କ'ଣ କଲେ ତାଙ୍କୁ କହିନି ଆଡ଼ଜଷ୍ଟ କରିନି ଯେ ଏମିତି ଭାତ ଟିକେ କେବେ ଯଦି ନରମ ହେଇଯାଇଥାଏ କେବେ ଏମିତି କ'ଣ ହେଇଥାଏ ନା କହି ତ ହେବନି ହାତର କେତେବେଳେ ଲୁଣି ହେଇଥାଏ ସେ ତାକୁ ଆଡ଼ଜଷ୍ଟ କରିବେ କିନ୍ତୁ ସାର୍ କେବେ ନାହିଁ ତାଙ୍କର ପୁରା ପରଫେକ୍ଟ ଦରକାର ତ ଦିଅର ସବୁ କଥା ବୁଝନ୍ତି ଆଉ କେତେବେଳେ ବି ତୁମ କିଛି ପ୍ରୋବ୍ଲେମ୍ ହେଲା ବି ତାଙ୍କୁ କହିବେ ସେ ପୁରା ମାନେ ତ ମାନେ ମୁଁ କ'ଣ ଯିଏ ବି କରେ ସେ ବୁଝନ୍ତି ତ ମୋତେ ବହୁତ ଭଲ ଲାଗେ ତାଙ୍କୁ ସେଥିପାଇଁ ତ ଏମିତି ଆମ ଦିଅର ଆଉ କ'ଣ କହିବି ତାଙ୍କ ନାଁ ଯେତେବେଳେ ତାଙ୍କ ଉପରେ କିଛି ଟପିକ୍ ଆଇବ ମୁଁ କହିବି ସେ କେମିତି ଆଜିକାଲି ଏମିତି ସର୍ଟକଟ୍ କରିଦେଉଛି ଭଲ ବହୁତ ଭଲ ଆଉ ଚାଲନ୍ତୁ ମାମା ତ ଉଠି ସାରିଲାଣି ଏବେ ସେ ନାଚିବ ତାର ଗୀତ ସବୁ ବାଜିବ ସେ ନାଚିବ ଆଉ ତାକୁ ମୁଁ ଦେଖିବି ବସିକି ଆଉ ଅଙ୍ଗୁର ଡ୍ରେସର ଆଉ ବସ୍ତା ରଖିଲାନି ଯେ ଡାଇପର ଡ୍ରେସ ତା ଜୋତା ତାକୁ ଦେହ ହାତ କେମିତି କରିଛି ଦେଖ ଯାହା କରୁଛି କ'ଣ କ'ଣ ଚାଲିଛି କ'ଣ ମାମାର ଅଙ୍ଗୁର ଖେ ଚାଲିଛି ଦେଖନ୍ତୁ କେମିତି ସେ ପକେଇଛି ଖାଇବାଠୁ କେତେ ପକେଇଛି ଦେଖନ୍ତୁ ତାର ଖାଇବା ଷ୍ଟାଇଲଟା ଦେଖନ୍ତୁ ଖାଇବା ଷ୍ଟାଇଲ ଦେଖନ୍ତୁ ଏମିତି ସବୁ ଖାଉଛି ସେ ତାକୁ ସିଏ ତ ଯାହା କରୁଛି କହୁଛି ମୋତେ ସଫା କରିବା ପାଇଁ ପୁଣି ଯିବ ଟାଇମ୍ ତାକୁ ପୁଣି ଥଣ୍ଡା ଧରିଛି ଦେହ ସାରା ଦେଖନ୍ତୁ କେମିତି ସେ ପାଣି ତାର ଅଠା ଅଟା କରିକି କେମିତି କରିଛି ସନ୍ଧ୍ୟା ହେଇଗଲା ମାମାର ତ ଦେଖିଲେ କାରନାମି ଚାଲିଲା ଏଠି ଚା ବି ବସିଗଲା ଏଥିରେ ସବୁ ପକା ସରିଛି ଏବେ ଖାଲି ଭିତରେ ପକେଇଦେବା ଚା ତ ଇଏ ହେଇଯିବ ରେଡ଼ି ନେଇକି ଦେଇଦେବା ଚା କାହିଁକି ନା ସାର୍ଙ୍କୁ ଟିକେ ଥଣ୍ଡା ଧରିଛି କହିଲେ ଲାଲି ଚା ଖାଇବେ ତୋଟେ ପିଇବେ ଆମେ ମୁଁ ପ୍ରାୟ ଟାଇମ୍ରେ ସେ ଚା ଖାଇବେ ତ ସମସ୍ତଙ୍କ ସେଟା କହନ୍ତି ଖାଇବେ ପାଣିକି ପିଇବେ ନା ଖାଇବେ ମୁଁ ସେଇଭଳି ଚା ପିଇବେ ଆଉ ଚା ହେଇସାରିଲା ପରେ ତାଙ୍କୁ ନେଇକି ଦେବା ଚା ଦେଇଦେଲି ଏବେ ଚା ଆଣିକି ଆସିଲା ପରେ ମୋ ଘର ଅବସ୍ଥା କ'ଣ କରିଛି ମାମା ଚାଲନ୍ତୁ ଦେଖିବା Thank you.
ଏମିତି ବଦମାସ ଝିଅ ଇଏ। ଖାଇବା ପାଇଁ ବସିଗଲେ ଆମେ ଘାଣ୍ଟ ରୁଟି ଆଚାର କାକୁଡ଼ି ସାଲାଡ଼ ଫାଇନାଲି ଆମ ଖିଆ ପିଆ ସବୁ ସରିଲା। ଘାଣ୍ଟ ତ ବହୁତ ସୁନ୍ଦର ହେଇଥିଲା, ଆପଣ ବି ଘରେ ବନାନ୍ତୁ, ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରାତି ଆସିକି ବାଜିଗଲାନି 12 ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ରହୁଛି, ବାଏ, ଜୟ ଜଗନ୍ନାଥ।